ଭାଇ ଆରେ ସ୍ତ୍ରୀର ହାତ ଟିକେ ଛାଡ ତାକୁ କାଟୁଛି। ତମେ ତା ସହିତ କଣ କଥା ହଉଛ? ତଳ ପଡୁ ଯାଇକି ତା ମୁହଁଟା ଦେଖୁନ ସେ କିଏ? ହଁ ହଁ ଠିକ ତଳ ପଟେ ଯିବା। ଠିକ ନା ନୁ ଆଇ ଆରେ ତା ମୁହଁଟା ଦେଖିଲ କି ନାଇଁ? ହଁ ହଁ ଦେଖିଲି ଦେଖିଲି। କିଏ ସିଏ? କିଏ ସିଏ ବାବୁ ଜଣଙ୍କୁ ତ ମୁଁ ଚିହ୍ନି ପାଇଲି ନାହିଁ। ଅନ୍ଧାରେ ଘରେ ଅଛନ୍ତି କିନ୍ତୁ ସେ ଲୁଙ୍ଗି ଭିତରେ ଯିଏ ବଇଛି ଭାରି ମନ ମାରିକି ବଇଛି, ଅତି ଦୁଃଖ। ଆରେ ମୋ ହାତ ତକ ଯିଏ ଟାଣୁଛି ତା ମୁହଁଟା ତା ଉପରେ, ତମେ ଲୁଙ୍ଗି ତଳ କାହାକୁ ଦେଖିଲ? ମୁଁ ତଳେ ଯା ମୁଁ ଦେଖିଲି ସେ ମୁହଁଟା କାର। ମୁଁ ସେ ସବୁ ଜାଣିନି। ତା ମୁହଁଟା ଉପରେ ଅଛି, ତଳେ ତମେ ତ ଦେଖି ସେଟା ନୁହଁ। ନା କାଇଁ ନୁହଁ, ସେଇଟା ବି ଗୋଟେ ମୁହଁ। ତଳ ମୁହଁ କାହାର? ମୁଁ ମୁହଁ ଦେଖିଛି, ସେ ମତେ ଡରେଇଲା ତା ଭିତରେ। ମୁହଁ ନୁହଁ ସେଇଟା ଗୋଟେ କାହା ମୁହଁ। ମୁଁ ସେ ସବୁ ଜାଣିନି, ଜଲ୍ଦି ତଳ ପଡୁ ଯାଇକି ତା ମୁହଁ ଦେଖ। ତମ ତଳ ମୁହଁ ନୁହଁ ନା କାହା ମୁହଁ ସେ? ହଁ ହଁ ବୁଝିଗଲି ବୁଝିଗଲି। ତାମାନେ ଲୁଙ୍ଗି ଉପର ମୁହଁଟା ହଉଛି ଅରିଜିନାଲ ମୁହଁ, ତଳେ ନିଶ୍ଚୟ କିଏ ଗୋଟେ ପ୍ରକ୍ସି ପକଉଛି। ଜଲ୍ଦି ଯାଇକି ତଳ ପଡୁ ତା ମୁହଁଟା ଦେଖ।